ମନେ ପଡ଼େ ଆମ ଗାଁର ମାଟି ରାସ୍ତା। ମାଟି ରାସ୍ତାରେ ଯେତେବେଳେ ଆମେ ଯାଉ, ସ୍କୁଲ ଯାଉ, ଟ୍ୟୁସନ୍ ଯାଉ, ସେଇଠି ଖେଳୁ। ଦୁଇ କଡ଼ରେ ଘାସ ହୋଇଥାଏ, ମଝିରେ ଗୋଟେ ଛୋଟ ସରୁଆ ରାସ୍ତାଟେ ଥାଏ। ସେଥିରେ ସାଇକେଲ ଯାଏ, ସେଥିରେ ଲୋକମାନେ ବି ଚାଲିକି ଯାଆନ୍ତି। ବର୍ଷା ହେଲେ କାଦୁଅ ହେଇଯାଏ, ପାଣି ହେଇଯାଏ, ଆଉ ସେଇଥିରେ ଆମେ ମାନେ ଡିଆଁ ମାରୁ, ଖେଳୁ, ଭଲ ଲାଗେ। ତା ଦୁଇ ସାଇଡ଼ରେ ପାଣି ହେଇଯାଏ, ଆଉ ସେଇ ପାଣିରେ ଆମେ ସାଙ୍ଗସାଥି ହୋଇ ବାଡ଼ିଆ ବାଡ଼ି, ଦୌଡ଼ା ଦୌଡ଼ି ସେଥିରେ ଖେଳୁଥିଲୁ। ସେ ଗାଁ ରାସ୍ତା ଆଜି ମାଟିରେ, ମାଟିରୁ କଂକ୍ରିଟ୍ ହେଇଯାଇଛି ସତ, କିନ୍ତୁ ସେ ମାଟି ରାସ୍ତାରେ ଯେତିକି ଖୁସି ଥିଲା ଆଉ ଶାନ୍ତି ଥିଲା, ଆଜି ସେ କଂକ୍ରିଟ୍ ରାସ୍ତାରେ ନାହିଁ। ହୁଏତ ପଦକ୍ଷେପ ଭଲ ହୋଇଥାଇପାରେ, କିନ୍ତୁ ସବୁ ସୁଖ ଆଉ ଶାନ୍ତି, ମଜା ସେ ମାଟି ରାସ୍ତାରେ ହିଁ ଥିଲା। ମୋ ମାଟି ରାସ୍ତା, ମୋ ଗାଁର ମାଟି ରାସ୍ତା ମୋ ଜୀବନର ଏକ ରେଖା ଥିଲା, ଆଉ ସେଇ ରେଖା ଆଜି ମୋତେ ଏତେ ବାଟ ପର୍ଯ୍ୟନ୍ତ ନେଇକି ଆସିଛି। ମନେ ପଡ଼ିଲେ ସତରେ ବହୁତ କଷ୍ଟ ଲାଗେ। କଂକ୍ରିଟ୍ ହେଲା, ସମସ୍ତଙ୍କ ପାଇଁ ସୁବିଧା ହେଲା, କିନ୍ତୁ ସେ ମାଟିର ବାସ୍ନା ଆଉ ସେ କାଦୁଅ ଆଉ ସେ ଧୂଳି, ସେ ଜିନିଷକୁ ଆମେ ଏବେ ବି ବହୁତ ମନେ ପକାଉଛୁ। ମୋ ଭଳି ସାଙ୍ଗମାନେ ମଧ୍ୟ ମନେ ପକାଉଥିବେ ବୋଲି ଆଶା କରୁଛି। ବହୁତ, ସତରେ ବହୁତ ମନେ ପଡ଼ୁଛି ସେ ମାଟି ରାସ୍ତା। ଦୁଇ ସାଇଡ଼ରେ ଘାସର ଗାଲିଚା, ମଝିରେ ସରୁ ହେଇକି ଗୋଟେ ରାସ୍ତା। ସତରେ ବହୁତ ସୁନ୍ଦର ଥିଲା ସେ ମାଟି ରାସ୍ତା।